ମୋ ନାଁ ପ୍ରୀତୋଷ ରଞ୍ଜନ ନାୟକ। ମୁଁ ଜଣେ ଚାଷୀ ଆଉ ଏବଂ ମୁଁ କିଛି ବି ସାଧାରଣତରେ ବିଜନେସ୍ ବି କିଛି କରୁଛି। ଆପଣଙ୍କର ମୁଁ ଆଜି ଏଇ ସୋସାଇଟିକି ଆସିଥିଲି। ସମସ୍ୟା ହେଉଛି ଆପଣଙ୍କର ସୋସାଇଟିରେ ବିଗତ 6 ତାରିଖରୁ ଆପଣଙ୍କର ସବୁଆଡ଼େ ନାମ ପଞ୍ଜୀକରଣ ହେଲାଣି ଧାନ ପାଇଁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ, ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର ହେଇଛି ଯେ ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ ଗୋଟେ ସୋସାଇଟି ଖୋଲିବା ପାଇଁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ଯୋଉଠି ଯୋଉଠି ସୋସାଇଟି ନାହିଁ ପଞ୍ଚାୟତରେ ସବୁ ହବା ଦରକାର। ଏଇଟା ବହୁତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆଜିର ଦୁଃଖର କଥା, ଆମେ 3 ଦିନ ହେଲାଣି ଏଠିକି ଆସୁଥିଲୁ। ଚାଷୀ ଆମ ଲାଇନ ଦେଇକି ଫର୍ମ ନେଇଛନ୍ତି। ଚାଷୀ ଫର୍ମ ନେଲା ପରେ ଆଜି ଦେଖିଲା ବେଳକୁ ହଠାତ୍ ପୁଣି ଫର୍ମ ନେବାକୁ ଚାଷୀ ଆମେ ସବୁ ଆସିଥିଲୁ, ଆଜି ବନ୍ଦ କରିଦେଇଛନ୍ତି ସୋସାଇଟିରେ ଫର୍ମ ଦେବା। ତାଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ଆପଣଙ୍କର ଉପର ଲେବୁଲରୁ ଏଟାକୁ ବନ୍ଦ କରାହେଇଛି, ଯେ ଆପଣଙ୍କର ଏଠି ଧାନ ପଞ୍ଜୀକରଣ ଆଉ ହେବ ନାହିଁ। ତେଣୁ ଆମେ ପଚାରିଲୁ, ଏଠି ଧାନ ପଞ୍ଜୀକରଣ କାହିଁକି ହେବନି? ନା, କହିଲେ ଯେ ସେ ନିୟରେଷ୍ଟ ସୋସାଇଟି ଆପଣଙ୍କର ଯୋଉଠି ଅଛି, ଆପଣଙ୍କର ରଣିଆ ହଉ, ରାଡୋ ହଉ ବା ଆପଣଙ୍କର ମାଳଦା ହଉ ବା ନାମି ହଉ, ଆପଣଙ୍କର ତେସିଙ୍ଗା ହଉ, ଯୋଉ ଅଛି ସେଠି ଯାଇକି ଚାଷୀମାନେ ପଞ୍ଜୀକରଣ କରିବେ। ଏଥିରେ କଣ କି ସମସ୍ୟା ଏଇ ହବ ଯେ ଆପଣଙ୍କର ଚାଷୀମାନେ ବର୍ତ୍ତମାନ କଣ କି ରୁଆ ପୋତା ଚାଲିଛି, ହଠାତ୍ ପୁଣି ଯିବେ ପାଖରେ। ଏଇଟା ହଉଛି ତାଙ୍କ ପାଖରେ ଏଠି ସରସଦାରେ ପାଖାପାଖି 1000ରୁ ଅଧିକ ଚାଷୀ ପଞ୍ଜୀକରଣ ପାଇଁ ଅଛନ୍ତି। ପାଖ ଦୁଇଟି ଗାଁ ବି ଅଛି, କୁରି ଗାଁ ଅଛି ଆପଣଙ୍କର, ଆପଣଙ୍କର ଏଟା ବି ବଇଁଆ ବି ଅଛି। ସବୁ ଏଇ ସୋସାଇଟି ଉପରେ ନିର୍ଭର କରନ୍ତି। ତେଣୁ ସୋସାଇଟିଟା ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ କରିଛି ଯେ ସୋସାଇଟି କୁ କାଟି ଦେଇକି ଆପଣଙ୍କର, ସରି, ସୋସାଇଟି କି ଆପଣଙ୍କର ରଖିକି ଏସଏଚଜି ଗ୍ରୁପ ସବୁ କଟା ହେଇଛି ଏଇଥିପାଇଁ ଯେ ଲୋକମାନଙ୍କର ସୁବିଧା ପାଇଁ। କାହିଁକିନା ତାଙ୍କ ପାଖରେ ସୋସାଇଟି ଅଛି, ଲୋକମାନେ ପହଞ୍ଚିବେ, ସେଠି ସାର ନେବେ, ଆପଣଙ୍କର ଧାନ ପଞ୍ଜୀକରଣ କରିବେ। ଏସବୁ ଜିନିଷ ପାଖ ରଖିବା ପାଇଁ ଗଭର୍ଣ୍ଣମେଣ୍ଟର ଏଇ ଜିନିଷଟା କରିଥିଲା। କିନ୍ତୁ ଆଜି କଣ ପାଇଁ ଏଇଟା ବନ୍ଦ କରାହେଇଛି? ଏଇଟା ଅଫିସିଆଲି ଆପଣ ଚିଠି ନ ଦେଇକି ଆପଣଙ୍କର ମୁଖ୍ୟ ମୁଖ୍ୟ ସବୁ ଫୋନରେ ବନ୍ଦ କରାହଉଛି। ତେଣୁ ଏଠି ପଚାରିଲା ବେଳକୁ ଯେ କଲେକ୍ଟର ପାଖକୁ ଯାଆନ୍ତୁ। କଲେକ୍ଟର ପାଖକୁ ଆମେ ସକାଳୁ ଯାଇଥିଲୁ। କଲେକ୍ଟର କହିଲେ ଯେ ଆପଣଙ୍କର ଆମେ କନସିଡର କରିବୁ। କିନ୍ତୁ ଆପଣଙ୍କର ବିଗତ ଦିନରେ କଲେକ୍ଟର ପାଖରେ ବହୁତ ଥର ଯାଇଥିଲୁ ଯେ 6 ତାରିଖରୁ ପଞ୍ଜୀକରଣ ହେଲାଣି, ଆଉ କେତେ ଦିନ ପଞ୍ଜୀକରଣ ଅଛି, ସମୟ ଅଛି, କିନ୍ତୁ ତାକୁ ବୁଝିବା ପାଇଁ କେହି ନାହାନ୍ତି। ବହୁତ ଦୁଃଖର ବିଷୟ ଯେ କି ଆମର ସରସଦାରେ କିଛି ସାମୂହିକ ଲୋକ ଯୋଉମାନେ କି ଚାହୁଁଛନ୍ତି ସୋସାଇଟିଟା ଆମର ନ ବଞ୍ଚୁ, ନଷ୍ଟ ହେଇଯାଉ। କିନ୍ତୁ ମୋର କଥା ହଉଛି, ସୋସାଇଟି ଯୋଉମାନେ ଆମର ପୂର୍ବ ପୁରୁଷ କରିଥିଲେ ସେ କଣ ବୋକା ଥିଲେ? ସେମାନେ ସୋସାଇଟିଟାକୁ କରିଥିଲେ ଏଠି ଲୋକଙ୍କ ସୁବିଧା ପାଇଁ। ଆଉ ଆପଣମାନେ ଚାହୁଁଛନ୍ତି ପର୍ସନାଲ ସୁବିଧା ପାଇଁ। ଯୋଉ ପର୍ସନାଲ ସୁବିଧା ଆଶାରେ ଆପଣ ଏଠି ସାରର ବ୍ୟବସ୍ଥାକୁ ବାଧା କରୁଛନ୍ତି, ଧାନର ବ୍ୟବସ୍ଥାକୁ ବାଧା କରୁଛନ୍ତି କେବଳ ପର୍ସନାଲ ସ୍ୱାର୍ଥ ପାଇଁ ଆପଣ। ତେଣୁ ଏଇ ପର୍ସନାଲ ସ୍ୱାର୍ଥଟାକୁ ଉପରେ ଆପଣଙ୍କୁ ଉର୍ଦ୍ଧ୍ୱକୁ ଚିନ୍ତା କରିବାକୁ ପଡିବ। ଆଉ ପ୍ରଶାସନକୁ ମୋର ବିଶେଷ ଅନୁରୋଧ, ଆପଣ ୟା ବାବଦରେ ତର୍ଜମା କରିକି କିଛି ପଦକ୍ଷେପ ନିଅନ୍ତୁ। ଅଯଥା ମନମାନି ସେଠି ଏସି ରୁମରେ ବସିକି ଆପଣ ତର୍ଜମା କରନ୍ତୁନି ଏଠି କଣ ହବ କଣ ନାହିଁ। ଚିଠି ସିଆଡୁ ଦବା ଦରକାର ନାହିଁ କି ଚାଷୀମାନେ ଦୂର ଜାଗାକୁ ଯିବା ଆବଶ୍ୟକତା ନାହିଁ। ଯଦି ଚାଷୀମାନେ ଆଗାମୀ ଦିନରେ ଦୂର ଜାଗାକୁ ଯିବେ, ଆମେମାନେ ସୋସାଇଟି ସାମ୍ନାରେ ଆମେ ଧାରଣା କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ମୋ ନାଁ ଶେଷଦେବ ସ୍ୱାଇଁ। ମୁଁ ସରସଦା ଗ୍ରାମର ଗୋଟେ ଜଣେ ଚାଷୀ। ଏଠିକି ଆସିଥିଲି ସରସଦା ସୋସାଇଟିକୁ ପଞ୍ଜୀକରଣ କରିବା ପାଇଁ। ସରକାରଙ୍କର ପଞ୍ଜୀକରଣ 6 ତାରିଖରୁ ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ ଆମର ଫର୍ମ ମିଳିନଥିଲା। ତେଣୁ ଗତ ପହରଦିନ ଆସିକିରି ପହଞ୍ଚିଲା ପରେ କହିଲେ ଯେ ଆମର ଫର୍ମ ମିଳିବ, ଏଇଠି ଧାନ କିଣାଯିବ। ଏଠିକି ଆସି ପହଞ୍ଚି ସାରିଲା ପରେ, ଆମେ ଆଜ୍ଞା ମୂର୍ଖ ଚାଷୀ, ଆମେ କିଛି ବୁଝୁନା, କାହିଁକିନା ସରକାରୀ ସ୍ତରରେ ଚାଷୀ ହେଉଛି ମୂର୍ଖ ସବୁବେଳେ। ତେଣୁ ମୂର୍ଖ ଚାଷୀ ହିସାବରେ ଆମେ ଆସିକି ଏଠି ପହଞ୍ଚି ସାରିଲା ପରେ ପଞ୍ଜୀକରଣ ପାଇଁ ଆମକୁ ସୋସାଇଟିର ସେକ୍ରେଟାରୀ କହିଲେ, ଆଜ୍ଞା ଏଠି ବର୍ତ୍ତମାନ ଆଉ ଫର୍ମ, ସରକାର କହିଥିଲେ ଫର୍ମ ଦେବା ପାଇଁ, ଆମେ ଦେଇଥିଲୁ ଆଜ୍ଞା, ଆମେ ବର୍ତ୍ତମାନ ଆଉ ଫର୍ମ ନେବୁ ନାହିଁ, ଆଉ ବିକ୍ରି ହେବ ନାହିଁ, ଧାନ ଫାନ ଏଠି ବିକ୍ରି ହେବ। ତେଣୁ ଆମେ ମୂର୍ଖ ଚାଷୀ ହିସାବରେ ଆମର ଯଦି 24 ଘଣ୍ଟା ଭିତରେ ଆମ ସୋସାଇଟି ଧାନ କିଣିବା ପାଇଁ ପଞ୍ଜୀକରଣ ନ କରେ, ତାହେଲେ ଆମେ ଆସନ୍ତା ପହରଦିନ ରାଜରାସ୍ତାରେ ରହିବୁ ଏବଂ ପୁରା ଟୋଟାଲି ଗାଡ଼ି ମଟର ଠପ୍ କରିବୁ।